श्री महालक्ष्मी स्तुति। जय जय महालक्ष्मी विष्णु पाटराणी, जय जय महालक्ष्मी जगत जननी, जय जय महालक्ष्मी विपद भंजनी, जय जय महालक्ष्मी संसार पालिनी, पद्मविलासिनी पाद पंकजे शरण, महालक्ष्मी नाम गाई जाऊ मोर दीन, क्रियाहीन भक्तिहीन मोहि मूढ़मती, मन मोर हेजी अछि गाइबी तो स्तुति, प्रथम रे सिंधुराज जे माँ लक्ष्मी नाम, द्वितीय रे कमला बोलंती नारायण, तृतीय रे पद्मा नाम अटई तोर, चतुर्थ रे हरि प्रिया जगत रे सार, पंचम रे तोर नाम दारिद्र्य भंजनी, षष्ठ रे विमला माता दुख विनाशिनी, सप्तम रे नाम अटे जगत मोहिनी, अष्टमे चंचला नाम वरुण दुलणी, नवमे माता जानकी अटु दयामयी, दशम नाम तोर उमा महामाई, एहि दश नाम तोर जे स्मरे प्रत्यय, अचिर तुटई तार दुख शोक मोह, दरिद्रता न रही तार केते बेले, धन धान्य रे भंडारे पूर्ण सदा काले, कीटु ब्रह्म जाए सबु जीवंक आहार, तो पूर्ण भंडारु सदा सई सकल, तोर द्रोही मानकु मान अंटई, दरिद्र पंचाक्षर मंत्र नीति मोजपई, बार श्रेष्ठ गुरु बार तोर प्रियती, एहि दिन तोते मालो जे करई स्तुति, तुही अन्नपूर्णा तारे उमा सदय, सर्वस्थाने से प्राणी रहुई विजय, गुरुवारे जेऊ नारी पढ़ई तो स्तुति, अहि सुलक्षणी हुए से भाग्यवती, शुचिवंत होई जे तो पाद से बुधाई, ता सकल आशा हेळे पूर्ण करू तुई, तोह ठारे जार थाए मा पूर्ण विश्वास, लक्ष्मी जुक्ता हुए पुणी कलभे बहु जस, भावरु निकट तुही अटु भगवती, भव सागर को भेड़ा तोर नाम स्तुति, तोह ठारे जार थाए मा पूर्ण विश्वास, लक्ष्मी जुक्ता हुए पुणी लभे बहु जस, भावरु निकट तुही अटु भगवती, भव सागर को भेड़ा तोर नाम स्तुति, न जाने तो महिमा मु भक्ति न जानई, एतिकी जानिछि मा मोटे दयामयी, ए चर्म नेत्र रे तोते देखी नाही दिने, पाद सेबु अछि आशा पूर्ण हेउ जेने,
ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ, ତୋ ଚରଣ ରେଣୁ ନେଇ ବୋଳିବି ମୋ ମାଥେ। ଥରୁଟେ ପଣତ କାନିରେ ମୁହଁ ପୋଛିବି, ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ, ଜନ୍ମେ ଜନ୍ମେ ରଖିବୁ ମୋତେ ସେବିକା ପଣେ। ଜନ୍ମେ ଜନ୍ମେ ରଖିବୁ ମୋତେ ସେବିକା ପଣେ। ନମୋ ନମୋ ମାଗୋ ତୁମେ ସାଗର ଦୁଲଣୀ, ନମୋ ନମୋ ମାଗୋ ତୁମେ ନମୋ ନାରାୟଣୀ। ନମୋ ନମୋ ମାଗୋ ତୁମେ ବିଷ୍ଣୁଙ୍କ ଘରଣୀ, ନମୋ ନମୋ ମାଗୋ ତୁମେ ଅନ୍ନଦାତ୍ରୀ ପୁଣି। ନମୋ ନମୋ ମାଗୋ ତୁମେ ଜଗତର ମାତ, ତୁମ୍ଭର କୃପା ଥିବାରୁ ଜୀବ ଆଦି ଜାତ। ତୁମ୍ଭର କରୁଣା ହେଲେ ସର୍ବ ସୁଖ ପାଇ, ଜଗତରେ ମାନି ଜ୍ଞାନୀ ସମସ୍ତେ ବୋଲାଇ। ତୁମ୍ଭର କରୁଣା ନାହିଁ ମାଗୋ ଯାହାଠାର, ସେହି ପରା ଜଗତରେ ସର୍ବହରା ନର। ତୁମ୍ଭ କରୁଣା ଋଣା ହେବ ଯାହା ପାଇଁ, ଊଣାକୁ ଭରଣା କିବା କରିବେ ଗୋସାଇଁ। ଅନ୍ନ ନାହିଁ ଦାନା ନାହିଁ ଦରିଦ୍ର ସଂସାରେ, ସଂସାରେ ଦୟା କରିଲେ ସୁଖୀ ହେବ ନରେ। ଅର୍ଥ ମାନ ଯଶ ଜ୍ଞାନ ସବୁଥିରେ ଊଣା, ମୂରୁଖ ଅଟେ ସନ୍ତାନ ମାତା ତୋତେ ଜଣା। ତୋତେ ଜଣା ମୋର ଜ୍ଞାନ ଅଟୁ ମୋର ମାତା, ମାତାର ଚରଣେ ମୁହିଁ ପତାଇଲି ମଥା। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ସୁଶୋଭିତ, କର ଯୋଡ଼ି ବିନୟ ମୁଁ କରୁଅଛି ମାତ। ତୁମ୍ଭର ଗୁଣ କୀର୍ତ୍ତନ କରିବି ଗାୟନ, ଗାୟନ କରିବି ମାତ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ମାଗୋ ବିଜେ ମୋ ମନ୍ଦିରେ, ମନ୍ଦିରେ ବିଜେ ହୋଇଲେ ମୋହ ହେବ ଦୂରେ। ଦୟା କର ଦୟାମୟୀ ବିଷ୍ଣୁ ପାଟରାଣୀ, ଲେଖିବି ତୁମ୍ଭ କୀର୍ତ୍ତନ ତୁମ୍ଭ ଗୁଣ ଗୁଣୀ। ପୁରାଣ ଶୁଣିବା ଜନ ଦେବେ ହରି ବୋଲ, ବୋଲି ଜୟ ଜୟ ମାତ ଲକ୍ଷ୍ମୀ ଜୟ ବୋଲ। ଆନନ୍ଦ ସାଗରେ ମୋର ମନ ଡୁବି ଯାଉ, ତୁମ୍ଭର ପାଦରେ ମୋର ମନ ସଦା ଥାଉ। ପୁରାଣ ଲେଖିବା ଲାଗି ଧରିଲି ଲେଖନ, ଲେଖନି ଧରିବା ପୂର୍ବୁ କରୁଛି ପ୍ରଣାମ। ସାଧୁଜନ ମାନେ ତୁମ୍ଭେ ନ ଧରିବ ଦୋଷ, ଲେଖୁଛି ଲକ୍ଷ୍ମୀ ପୁରାଣ ବିପିନ ଯେ ଦାସ। ଆନନ୍ଦ ବିଭୋରେ ସର୍ବେ ହୁଳହୁଳି ଦିଅ, ମାତାର ଗୁଣ ଶୁଣିବ କର୍ଣ୍ଣ ଡେରି ଥାଅ। ଦେବଦେବ ମହାଦେବଙ୍କର ଲକ୍ଷ୍ମୀ ନାରାୟଣଙ୍କ ନାମ ଜପ ଦେଖି
ପାର୍ବତୀଙ୍କର ବିସ୍ମୟ ଭାବ ପ୍ରକାଶ ଓ ଶିବଙ୍କ ମୁଖରେ ସୃଷ୍ଟିର ରହସ୍ୟ ବର୍ଣ୍ଣନ। ଏଥୁ ଅନ୍ତେ ସାଧୁ ଜନେ ମନ କର୍ଣ୍ଣ ଦେଇ ଶୁଣନ୍ତୁ ସୃଷ୍ଟି ବୃତ୍ତାନ୍ତ ଦେବ ଥିଲେ କହି। ଜଗତ ଭିଆଣ ନାଥ ଧନ୍ୟ ତାଙ୍କ ମାୟା, ମାୟାରେ କରନ୍ତି ସିନା ସୃଷ୍ଟିର କାୟା। ମନ ସେହି ଆତ୍ମା ସେହି ପରମ କାରଣ, ପରମ କାରଣ ସେହୁ ନିଜେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ପୁଣ୍ୟ ଦେହି ସେହୁ ଜଗନ୍ନାଥ, ଜଗନ୍ନାଥ ପୁଣି ସେହି ପରମ ବ୍ରହ୍ମନାଥ। ପରମ ବ୍ରହ୍ମନାଥ ଯେଣୁ ଜୀବର ଜୀବନ, ଜୀବନର ଆଜ୍ଞାଦାତା ଅନାଦି କାରଣ। ଅନାଦି ଅନନ୍ତ ସେହି ପ୍ରଭୁ ଅନ୍ତରର, ଅନ୍ତରର କାରଣଟି ଜୀବ ନିରାକାର। ଗଢ଼େ ସେହି ଭାଙ୍ଗେ ସେହି ଜଗତ ଭିଆଣ, ଭିଆଣ କରିଣ ସେହି ପୃଥିର କାରଣ। ଯହିଁ ଜୀବ ତହିଁ ଦେବ ଭିନ୍ନ ଭିନ୍ନ ନାହିଁ, ଗୋଲକ ବୈକୁଣ୍ଠ ପତି ନିଜେ ଭାବଗ୍ରାହୀ। ଭାବରୁ ଅଭାବ ହେଲେ ନାହିଁ ତାଙ୍କ ଗତି, ଅଗତିର ଗତି ସେହୁ ପ୍ରଭୁ ଶ୍ରୀପତି। ଶ୍ରୀପତି ଠାକୁର ଜାଣ ଏ ମହିମଣ୍ଡଳ, ମହିମଣ୍ଡଳର ନାଥ ଅନନ୍ତ ଗୋପାଳ। ଗୋପାଳ ଗୋବିନ୍ଦ ପୁଣି ବାସୁଦେବ ଜାଣ, ବସୁଦେବଙ୍କର ପୁତ୍ର ମଦନ ମୋହନ। ମୋହନ ଗୁଣରେ ତାଙ୍କୁ କେ ପାରିଛି ଜିଣି, ତାହାଙ୍କର ଭାର୍ଯ୍ୟା ପୁଣି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ନାରାୟଣ ନାମେ ବୈକୁଣ୍ଠ ଆସନେ, ରସ ବିରସରେ ପୁଣି ଆହ୍ଲାଦିତ ମନେ। ନାନା ରଙ୍ଗେ ନାନା ଭାବେ ଜୀବ ଓ ପରମ, ଲୀଳା କରୁଛନ୍ତି ବସି ଲକ୍ଷ୍ମୀ ନାରାୟଣ। ଜୀବକୁ ପରମ ଖୋଜେ ବ୍ୟାକୁଳିତ ପ୍ରାଣ, ଜୀବକୁ ପରମ ଖୋଜେ ବ୍ୟାକୁଳିତ ମନ। ଧାଇଁ ଧାଇଁ ଜୀବ ଯାଏ ପରମ କାରଣେ, ପରମ ବିନା କେହି ଯେ ନାହିଁ ଟିକରମେ। ଧ୍ୟାନରେ ଜାଣିଲେ ପ୍ରଭୁ କୈଳାସ ସାଇଁ, ଜୀବ ଓ ପରମ ଦୁହେଁ ଛନ୍ତି ଏକ ଠାଇଁ। ମନେ ମନେ ଆନନ୍ଦିତ ହେଲେ ସଦାଶିବ, ବସିଣ ଜପିଲେ ତହୁଁ ସେ ରାଧା ଗୋବିନ୍ଦ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଯୁଗଳ ପ୍ରତିମା, ଧ୍ୟାନରେ ଦେଖିଲେ ପ୍ରଭୁ ସଦାଶିବ ସିନା। କି ଭାଗ୍ୟ କି ଯୋଗ ଆଜି ପରମ କାରଣ, ଦର୍ଶନ ଦେଲେ ସେହୁ ଲକ୍ଷ୍ମୀ ନାରାୟଣ। ଯେ ନାମରେ ତରି ଗଲା ଶ୍ରୀବତ୍ସ ପାମର, ଯେ ନାମ ଜପି ଅମର ହନୁ ମହାବୀର। ଭାବଗ୍ରାହୀ ଭାବ ନାହିଁ କେ ଅବା ପାଇବ, ନ ପାଇ ତାଙ୍କୁ କେହି ତରି ଅଛି ଜୀବ। ହେ ନାଥ ପରମ ନାଥ ସ୍ୱାମୀ ଜଗନ୍ନାଥ, ଜାତର ତାତ ତୁହି ଯେ ଜଗତର ମାତ। କରୁଣାରୁ ଊଣା ନାହିଁ ଭାଗ୍ୟବାନ ମୁହିଁ, ଆନନ୍ଦ ମନରେ ଧ୍ୟାନେ ବସନ୍ତି ଗୋସାଇଁ। ଆଗେ ଲକ୍ଷ୍ମୀ ପରେ ବିଷ୍ଣୁ ମନରେ ଜପିଲେ, ପାଇବା ଧନକୁ ଅବା କେହି ଛାଡ଼ି ପାରେ। ଜପୁଛନ୍ତି ମହାମେରୁ କୈଳାସ ସାଇଁ, ଦେବଦେବ ମହାଦେବ ସର୍ପଦେବ ସେଇ। କି ଆନନ୍ଦେ କି ପ୍ରମୋଦ ସେ ନାମରେ ଅଛି, ବସିଛନ୍ତି ମହାଦେବ ନିଜକୁ ମୁରୁଛି।
ଚାହୁଁ ଚାହୁଁ ବହିଗଲା କେତେ ଯୁଗ ଜାଣ, କଳା ସେ ଭାବନ୍ତି ବସି ମହାକାଳୀ ପୁଣ। ଉଛର ହେଲାଣି କେତେ କିଅ ବା କରିବ, ନୟନ ହଜିଲା ନିଦ ମନେ ମଧ୍ୟେ ଭାବ। କହିଗଲେ ମନ ମୋର ହୃଦୟ ଠାକୁର, ଚିନ୍ତାରେ ବ୍ୟଥିତ ହେଲେ ଉମା କୈଳାସର। ବ୍ୟଥିତ ପ୍ରାଣ ତାହାଙ୍କ ଆତୁର ହୋଇଲା, ଧାଇଁଲେ ବ୍ୟଥିତ ହୋଇ ଦେଖ ଏକ ଲୀଳା। ଯାଇ ନ ଦେଖନ୍ତି ମାତ କୈଳାସ ଠାରେ, ବସିଛନ୍ତି ଧ୍ୟାନ ମଗ୍ନେ ପ୍ରଭୁ ଲକ୍ଷେଶ୍ୱରେ। ମୁଖେ ପୁଣି ଜପୁଛନ୍ତି ଲକ୍ଷ୍ମୀ ନାରାୟଣ, ଜାଣି ଚକିତ ହୋଇଲେ କିବା ଏ କାରଣ। ଦେବ ଦେବ ମହାଦେବ କୈଳାସପତି, ଜପୁଛନ୍ତି ବସି ପୁଣି ଲକ୍ଷ୍ମୀ ଶ୍ରୀପତି। ଦେବତାଙ୍କ ମଧ୍ୟେ ଜାଣ ଦେବ ମହାଦେବ, ସେ କାହୁଁ ଜପିଲେ ପୁଣି ଲକ୍ଷ୍ମୀ ଯେ ମାଧବ। କି ହେଲା ବୋଲି ମନକୁ ପଚାରି, ଭକ୍ତି ବିସ୍ମୟ ଭାବେ ଜଗତ ଈଶ୍ୱରୀ। କାରଣ ଜାଣିବା ଲାଗି ଧ୍ୟାନେ ବସିଲେ, ସ୍ୱାମୀଙ୍କର ନାମ ଜପି ସ୍ୱାମୀଙ୍କୁ ତୋଷିଲେ। ଭାଙ୍ଗିଗଲା ଧ୍ୟାନ ତ ଖୋଲିଲେ ନୟନ, ଦେଖିଲେ ପ୍ରାଣ ପ୍ରିୟାଙ୍କୁ ବ୍ୟଥିତ ଯେ ମନ। କାହିଁ ପାଇଁ ଦେବୀ ତୁମେ ଆସିଲ ଏଠାରେ, ସବୁ ଚୂନା ହେଲା ମୋର ଦୁଃଖିତ ମନରେ। କହନ୍ତି ହସ୍ତକୁ ଯୋଡ଼ି ବିନୟ କାତରେ, ଦେବ ଦେବ ମହାଦେବ ଜାଣନ୍ତି ସଂସାରେ। ଆପଣେ ହୋଇନ ପୁଣି ବିଶ୍ୱର ଈଶ୍ୱର, ତୁମ୍ଭେ ପୁଣି ଲକ୍ଷ୍ମୀପତି ଜପୁଛ ସତ୍ୱର। ଆଶ୍ଚର୍ଯ୍ୟ ହୋଇଲି ଜାଣ ମୋର ପ୍ରାଣ ପ୍ରିୟ, ଏହାର କାରଣ ତୁମ୍ଭେ ମୋତେ କହିଦିଅ। ଶୁଣିନ କହନ୍ତି ଶିବ ଶୁଣ ଆଗ ପ୍ରିୟେ, ଶୁଣିଲେ ବିସ୍ମିତ ହେବ ଈଶ୍ୱର ଯେ କିଏ। ବିଶ୍ୱାସ ଅବିଶ୍ୱାସ ଯେ କରିଥିଲ ବାମା, ରାମଚନ୍ଦ୍ର ଜଟାଧାରୀ ସୀତା ତାଙ୍କ ବାମା। ପରମ କାରୁଣୀ ଜାଣି ଭଜୁଥିଲି ଦିନେ, ହେ ରାମ ବୋଲି ଶୁଣିଥିଲେ କର୍ଣ୍ଣେ। ବୁଦ୍ଧି ଓ ବିବେକ ତୁମ୍ଭ ମନ ଯେ ବାୟାଣୀ, ବୁଝି ଯେ ପାରିଲ ନାହିଁ ପରମ ବ୍ରହ୍ମ ସ୍ୱାମୀ। ପରୀକ୍ଷା ନିରୀକ୍ଷା ପରେ ଲଜ୍ଜିତ ହୋଇଲେ, ପରମ ବ୍ରହ୍ମ ରାମ ମୁଖୁ ଜନନୀ ଶୁଣିଲେ। ସେହି ରାମ ସେହି କୃଷ୍ଣ ଲକ୍ଷ୍ମୀଙ୍କର ପତି, ସୃଷ୍ଟିକର୍ତ୍ତା ସେହି ପ୍ରଭୁ ସଂସାରର ଗତି। ଏତେ ଦିନେ ପାଇଥିଲି ଦର୍ଶନ ପରମ, ପଦକଞ୍ଜେ ଚାହିଁ ଭଜେ ଲକ୍ଷ୍ମୀ ନାରାୟଣ। ସେହି ଲକ୍ଷ୍ମୀ ଅଦଭୁତେ ହୋଇଲେ ସମ୍ଭୂତ, ସମ୍ଭୂତ ହୋଇଲା ଜାଣ ସୃଷ୍ଟି ଅଦଭୁତ। ତାହାପରେ ହେଲା ପ୍ରିୟେ ନିର୍ମାଣ ସଂସାର, ଜୀବଜନ୍ତୁ ଆଦି ସର୍ବେ ହୋଇଲେ ସୃଷ୍ଟିର। ଗୋଟି ଗୋଟି ଏହି ଗାଥା କହିବି ବିସ୍ତାରି, କହିବା କଥା ମୋର ଶୁଣ ଗୋ ଗୌରୀ। ମହାଦେବ ବଖାଣିଲେ ଶୁଣିଲେ ଈଶ୍ୱରୀ, ସୃଷ୍ଟି ସ୍ଥିତି ପାଳନ ଯେ ଅଟଇ ତାଙ୍କରି। ସେହି ଉମା ଶିବ ଦେବ ଚରଣକୁ ଧ୍ୟାଇ, ସୃଷ୍ଟିର ରହସ୍ୟ କଥା ଲେଖୁଛି ବୁଝାଇ। ଦୋଷ ଥିଲେ କ୍ଷମା ଦେବ କରୁଛି ଗୁହାରି, ବିପିନ ଗୋସ୍ୱାମୀ କହେ ଦୋଷ ମୋରି। ଶିବଙ୍କ ମୁଖରୁ ସୃଷ୍ଟିର ଉତ୍ପତ୍ତି ବର୍ଣ୍ଣନ
ଓ ଉମାଙ୍କର ଶ୍ରବଣ। ପାର୍ବତୀ କହନ୍ତି ପତି ସୃଷ୍ଟିର ଉତ୍ପତ୍ତି କିପରି ହୋଇଲା କୁହ ଆହେ ପଶୁପତି। ଅପୂର୍ବ ସୃଷ୍ଟିର କଥା କୁହନ୍ତୁ ବୁଝାଇ କହିଲେ ପ୍ରଭୁ ତୃପ୍ତି ହେବି ମୋଇ। ବିଳମ୍ବ ନ କରି କୁହ ସୃଷ୍ଟିର ମହିମା ଶୁଣିବା ଲାଗି ବ୍ୟଥିତ ଯେଉମା। ପ୍ରିୟାଙ୍କର ଅନୁରୋଧ ଏଡ଼ି ନ ପାରିଲେ କହିଲେ ଗୋ ପ୍ରାଣ ପ୍ରିୟା ଶୁଣ ତେବେ ଭଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୃଥି ଥିଲା ରହି ଅନନ୍ତ ବ୍ୟକ୍ତ ଭାବ ସେହି ଭାବଗ୍ରାହୀ। ଶୂନ୍ୟ ମଧ୍ୟେ ନିରାମୟ ନଥିଲା ଟିକେ ଜୀବ ପ୍ରାଣ ବୋଲି କିଛି ନଥିଲା ଗୋସଇ। ଏ ଯେ ଅନନ୍ତ ବ୍ୟକ୍ତ ଜାଣ ଆଦି ମୂଳ ଇଚ୍ଛା କଲେ ଆବିର୍ଭାବେ କରିବେଟି ଖେଳ। ନିତ୍ୟ ଧାମେ ପ୍ରାଣ ପ୍ରିୟା ଅବ୍ୟକ୍ତ ସୁନ୍ଦରୀ ଗୋଲକ ବୈକୁଣ୍ଠ ଦେଇ ଗମେ ନରହରି। ଜୀବକୁ ଛାଡ଼ି ପରମ ପୃଥିବୀକୁ ଗମୁଛନ୍ତି ପରମ ଯେ ସୃଷ୍ଟିର କାରଣେ। କାରଣର ନାଥ ସେହି ଅକାରଣ ନାହିଁ ଭାବର ପରମ ସେହୁ ନିଜେ ଭାବଗ୍ରାହୀ। ଧୀରେ ଧୀରେ ଗମିଲେ ଯେ ଜଗତର ପତି କିପରି ସୃଜନା ହେବ ପୃଥିବୀର ସ୍ଥିତି। ପ୍ରଥମ ଡିମ୍ବାକୃତି ପୃଥିବୀ ହୋଇଲା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲା। ଏହାର ବୃତ୍ତାନ୍ତ ମାନ କେହି ନ ଜାଣିବା ଲାଗି ଶୁଣିବ ଆଗ ପ୍ରାଣ ସହି ଜାଣୁ ତୁମେ ସୃଷ୍ଟିର ମହିମା ଶୁଣିଲେ ନିଶ୍ଚେ ତୁଷ୍ଟ ହେବ ଉମା। ଯାହା ଜାଣନ୍ତି ନାହିଁ ଦେବାଦେବୀ ଜାଣ ତାହା ଭିଆଇଲେ ପୁଣି ପ୍ରଭୁ ନାରାୟଣ। ଯେହୁ ନାରାୟଣ ପୁଣି ଅନ୍ତର୍ଯ୍ୟାମୀ ଜାଣ ଅନ୍ତର୍ଯ୍ୟାମୀ କଲେ ପୁଣି ସୃଷ୍ଟିର ଭିଆଣ। ଡିମ୍ବ ମଧ୍ୟେ ଗୋଟି ହେଲା ଜାଣ ଏକାକାର ସୃଷ୍ଟିକୁ ଭିଆଇଲେ ଯେ ପ୍ରଭୁ ଚକ୍ରଧର। ସ୍ୱୟଂ ନିରାକାର ଜାଣ ଡିମ୍ବ ମଧ୍ୟେ ରହି ଶୂନ୍ୟଧାର ନିରାଧାର ଭାବରେ ରହି। ନିଜେ କଷ୍ଟୁ ତାଙ୍କ ଅଂଶୁ ଜଳ ଭିଆଇଲେ ତହିଁ ମଧ୍ୟେ ପୁଣି ସେହି ଶୟନେ ରହିଲେ। ନିଜ ଅଙ୍ଗ ପ୍ରକାଶିଲେ ଶେଷ ନାଗ ଜାଣ ଶେଷନାଗ କଲେ ପୁଣି ପରାକ୍ରମ ପୂର୍ଣ୍ଣ। ପରାକ୍ରମ ବଳେ ନାଗ ଧରିଲେ ଯେ ମହି କି କହିବା ପରାକ୍ରମ ଆଗ ପ୍ରାଣ ସହି। ମସ୍ତକେ ଧାରଣ ମହି ସେ ନାଗ ବିଶାଳ ଦେଖିଣ ତଟସ୍ଥ ହେଲେ ପ୍ରଭୁ ମହିପାଳ। ତହୁଁ ମହି କୁର୍ମ ପୁଣି ହୋଇଲେ ଜନମ ଅନନ୍ତ ନାଗକୁ ପୃଷ୍ଠେ କରିବେ ଧାରଣ। ଶୁଣ ବାମା ମୋର ଉମା ବିଷ୍ଣୁ ଜଳଧର ସେହି ମାତ୍ର ଜଳ ଜାଣ ହୁଏ ସର୍ବଧାର। ଜଳରେ ଜନମ ହେଲା ତାହାର ବର୍ଣ୍ଣନ
ବର୍ଣ୍ଣନା କରିବାକୁ କି ଶକ୍ତି ନାହିଁ ମମ। ପ୍ରଭୁ ଅଂଶେ ପୂର୍ଣ୍ଣ ହୋଇ ପବନ ବହଇ, ପବନ ବହିବା କଥା ଶୁଣ ଆଗ ସହି। ମାୟାରେ ସୃଜିଲେ ଡିମ୍ବ ଭାସିଲାଟି ଜାଣ, କହିବା ଯେ ପ୍ରାଣ ସହି ସୃଷ୍ଟିର ବିଧାନ। ବାୟୁ ତରଙ୍ଗରେ ଡିମ୍ବ ଭାସି ଭାସି ଯାଏ, ଭାସିବାର ମଧ୍ୟେ ଡିମ୍ବ ଦୁଇ ଫାଳ ହୁଏ। ଡିମ୍ବ ମଧ୍ୟ ଶିବୁ ଏକ ହୋଇଲା ଜନମ, ମହାସୁଖେ ନିଦ୍ରାଗତ ଥିଲେ ନାରାୟଣ। ନାରାୟଣ ଦେଲେ ପ୍ରିୟେ ଲୋମକୂପ ଯେତେ, ଗୋଟି ଗୋଟି ବ୍ରହ୍ମାଣ୍ଡ ଯେ ସେହି ଲୋମ ଗାତ୍ରେ। ଜଳରେ ପୂର୍ଣ୍ଣ ହୋଇଲା ଲୋମକୂପ ମାନ, ସୃଷ୍ଟି ଯେ ହୋଇଲା ଜାଣ ବ୍ରହ୍ମାଣ୍ଡଟି ପୂର୍ଣ୍ଣ। ଜଳର ଊର୍ଦ୍ଧ୍ୱରେ ଜାଣ ବାୟୁ ନିତ୍ୟ ନିତ୍ୟ, ତହିଁ ପରେ ମହାକୂର୍ମ ହେଲେ ଅଧିଷ୍ଠିତ। ଶୁଣିବାର କଥା ଏହା ନିଶ୍ଚୟ ଉଚିତ, ତହିଁ ପରେ ମହାକୂର୍ମ ହେଲେ ଅଧିଷ୍ଠିତ। ଅନନ୍ତ ନାଗ ରହିଛି ଶୁଣ ଠାକୁରାଣୀ, ମହାମେରୁ ପରି ଦୃଶ୍ୟ ଦେଖାଯାଏ ପୁଣି। ନାଗରାଜ ମଥା ପରେ ଡିମ୍ବ ସ୍ଥିତି ଜାଣ, କ୍ଷୁଦ୍ରରୁ କ୍ଷୁଦ୍ରାତି ଭାବେ ସେହୁ ନାଗ ପୁଣ। ଡିମ୍ବ ମଧ୍ୟରେ ସପ୍ତ ଗୋଟି ବ୍ରହ୍ମାଣ୍ଡ ପୂରିଛି, ଚାକ୍ଷୁଷ ଭାବରେ କେହି ତାହାକୁ ଦେଖିଛି। ସେହି ଅନାଦି ପୁରୁଷ କୃପା କରିଲାରୁ, ଦର୍ଶନ କରିଲି ସିନା ଆଦ୍ୟ ମହାମେରୁ। ଧ୍ୟାନ ବଳେ କେତେ କେତେ ଯୋଗୀ ମୁନିଜନ, ପାଇଛି କି ସହଜରେ ତାଙ୍କ ଦର୍ଶନ। ଯୋଗୀ ଋଷି ମୁନି ଗଣ ଯାହାଙ୍କ ଦର୍ଶନ, ପାଇବା ଲାଗି ଯେ ମନ୍ତେ ବିତି ଯାଏ ଦିନ। ଦିନ ଯାଇ ନାହିଁ ପ୍ରିୟେ ଅପାର କରୁଣା, କରୁଣାର ଦୟା ହେଲା ମୋ ପାଇଁ ସିନା। ଜଗଦୀଶ ମହାମେରୁ ପ୍ରଭୁ ଚକ୍ରଧର, ସହଜେ କରିଲେ ମୋର ପୂର୍ଣ୍ଣ କାମନାର। କୋଟିଏ ବ୍ରହ୍ମାଣ୍ଡ ଯାର ମନରୁ ଉତ୍ପତ୍ତି, ଆତ୍ମା ହୋଇ ନ ସେହୁ ଜୀବରେ ବସନ୍ତି। ଆତ୍ମା ସେହି ଜୀବ ସେହି ପରମଟି ସେଇ, ତହିଁରେ ପରମ ଜୀବ ଥାନ୍ତି ଏକା ହୋଇ। ଯହିଁଠାରେ ଭାବଗ୍ରାହୀ ବିଜୟ କରନ୍ତି, ସେହିଠାରେ ଉଭା ଜାଣ ବୈକୁଣ୍ଠର ସ୍ଥିତି। ଦିବ୍ୟଧାମ ମହାଧାମ ବିଷ୍ଣୁଙ୍କର ପୁର, ବିଷ୍ଣୁଙ୍କ ପୁରକୁ ତେଜି ପ୍ରଭୁ ଚକ୍ରଧର। ଲୀଳାମୟ ଲୀଳା ପୁଣି କରିବାର ଇଛି, ପୃଥି ଆଗମନ କଲେ ପୃଥିବୀର ପତି। ଏମନ୍ତ ସୃଜନ ହେଲା ପୃଥିବୀ ଯେ ଜାଣ, ଆଦ୍ୟ ବିଷ୍ଣୁ ଆଦ୍ୟ କଲେ ପୃଥିବୀ ଭିଆଣ। ଏହା ପରେ ଶୁଣ ପ୍ରିୟେ ପାତାଳର ଗାଥା, ଜନମ ହେଲା ଜାଣ ଶୁଣ ସେହି କଥା। ପୁରମାନ ଗଢ଼ି ଗଲେ କେହୁ ଅବା ଜାଣେ, ଭିନ୍ନ ଭିନ୍ନ ଭାବେ ସବୁ କରିଲି ଦର୍ଶନେ। ସୁତଳ ବିତଳ ପୁଣି ହେଲା ଯେ ଅତଳ, ତଳାତଳ ରସାତଳ ତହୁଁ ମହାତଳ। ମହାତଳ ପରେ ପୁଣି ସୃଷ୍ଟି ଯେ ପାତାଳ, ପାତାଳ ସପ୍ତ ପାତାଳ ଶ୍ରେଷ୍ଠ ଯେ ବିତଳ। ବିତଳ ମଧ୍ୟରେ ମଣିମୟ ରତ୍ନ ରାଜି, ରତ୍ନରେ ସୁଶୋଭନ ଯେ ଅପୂର୍ବ ସେ ସାଜି। ସେ ସ୍ଥାନେ ଅନନ୍ତ ଶଯ୍ୟା ରହିଲାଟି ପୁଣ, ଶଯ୍ୟାରେ ଶୟନ କଲେ ନିଜେ ନାରାୟଣ। ଏମନ୍ତ ସମସ୍ତ କଥା ଯାହା ମୁଁ ଦେଖିଲି, ହୃଦୟ ଫେଡ଼ିଣ ତା ସର୍ବ ବୃତ୍ତାନ୍ତ କହିଲି। ଦେଖିବା ଠାରୁ ଜାଣ ଶୁଣନ୍ତି ଯେ ଜନ,
ଧନ୍ୟ ହୋଇଯାଏ ସେହୁ ଅପୂର୍ବ କଥନ। ପାତାଳପୁରୀର କଥା କିଅ ବା କହିବି, ଶୁଣିଲେ ଯେ ଆଚମ୍ବିତ ହେବ ତୁମ୍ଭେ ଦେବୀ। ପାତାଳପୁରୀର ଅନ୍ତ ଅଟେ ଯେ ଗଭୀର, ଦର୍ଶନ କରିଲେ ପ୍ରିୟେ ଚିତ୍ତ ଥରହର। ଏମନ୍ତ ପାତାଳେ ଜାଣ ନାଗରାଜମଣି, ଆପଣା ଶିରରେ ଧରିଥାଏ ଯେ ମେଦିନୀ। ଉଜ୍ଜଳ ସୁଜଳ ପୁଣି ସେଠାରେ ଅଛଇ, ଜାଣିବ ଡିମ୍ବର ସେହୁ ଆଧାରଟି ସେହି। ଅତଳ ଉପରେ ପୁଣି ଜଳ ରାଶି ଅଛି, ତହିଁ ପରେ ଯେ ପୁଣି ପୃଥିବୀ ଭାସୁଛି। ଅପରୂପ ସୁନ୍ଦର ଯେ ପୃଥିବୀଟି ଜାଣ, ଶପଥ ଦୀପଟି ପୁଣି ତାହାର ପ୍ରମାଣ। ଶପଥ ଦୀପର ନାମ ଶୁଣ ଆଗ ସଇ, ବକଦୀପ ଶାକ କୁଶ ଜମ୍ବୁ ଲକ୍ଷ୍ୟ ହୋଇ। ଶାଳମଳୀ କ୍ରଞ୍ଚ ନାମରେ ସପ୍ତଦୀପ ଜାଣ, ସପ୍ତଦୀପମାନ ସୃଷ୍ଟି କଲେ ଭଗବାନ। ଶପଥ ସାଗର ଜାଣ ବେଢ଼ିଲେ କଦୀପ, ଦୀପର ମହିମା ପୁଣି ହୋଇଲା ଅମାପ। ସାତଦୀପ ଶୋଭା ଦିଶେ କାଞ୍ଚନର ପ୍ରାୟେ, କି ବର୍ଣ୍ଣିବି ଶୋଭା ତାର ଶୁଣ ଆଗ ପ୍ରିୟେ। ଶୁଣ ଗୋ ଠାକୁରାଣୀ ମନ କର୍ଣ୍ଣ ଦେଇ, ଆକାରରେ ସପ୍ତଦୀପ କହୁଛି ବୁଝାଇ। ଚନ୍ଦ୍ରମା ସମ ଉଜ୍ଜଳ ସୁଗୋଲ ଆକାର, ପତ୍ର ପଦ୍ମଠାରେ ଯେହ୍ନେ ରହିଅଛି ନୀର। ଜମ୍ବୁଦୀପ ଗୁଣମାନ ପ୍ରାରମ୍ଭରୁ ଶୁଣ, ସମସ୍ତ ଦୀପ ମଧ୍ୟରେ ପ୍ରଧାନଟି ଜାଣ। ବେଢ଼ିଛି ଲବଣ ସିନ୍ଧୁ ହୋଇ ଗୋଲାକାର, ଗର୍ଭଦେଶେ ନବ ଲକ୍ଷ କୋଟି ଯେ ତାହାର। ଲବଣ ସାଗର ଜାଣ ଯୋଜନ ବିସ୍ତୃତି, ଶୁଣିବା ପରେ ଆସଇ କିବା ତାର ସ୍ଥିତି। ଦ୍ୱିଗୁଣ କ୍ଷୀର ସାଗର ଜମ୍ବୁଦୀପ ଠାରୁ, ସୁଦେହ ସୁନ୍ଦର ତୀର ସମସ୍ତ ଦୀପରୁ। କ୍ଷୀର ସାଗରର ଠାରୁ ଅଟେ ଶାକଦୀପ, କି କହିବି ତାର ଶୋଭା ବର୍ଣ୍ଣନା ଅନେକ। ଶାକଦୀପ ଠାରୁ ବଳି ଅଟେ କୁଶଦୀପ, ଚଉପାଶେ ଘୃତ ସିନ୍ଧୁ ବେଢ଼ିଛି ଅମାପ। ବକଦୀପ ଅଛି ଜାଣ ତାହା ପରେ ଗୋରି, ଦଧି ସାଗର ବେଢ଼ିଛି ଚଉପାଶ ଧରି। ତାହାର ଦ୍ୱିଗୁଣ ଅଟେ କୁଶ ଯେ ଦୀପର, ସବୁ ଦୀପ ଠାରୁ ଶୋଭା ଦିଶଇ ସୁନ୍ଦର। ଏହାପରେ ଶାଳମଳୀ ଯେ ଦୀପଟିର ନାମ, ଆକାର ପ୍ରକାର ତାର ତ୍ରିଲକ୍ଷ ଯୋଜନ। ବେଢ଼ିଅଛି କ୍ଷୀର ସିନ୍ଧୁ ତାର ଚଉପାଶେ, ତାହା ଉପମା ବର୍ଣ୍ଣିବି ଭାଷା ନାହିଁ ଆସେ। ଏପରି ଦୀପରେ ପୁଣି ପ୍ରଭୁ ନାରାୟଣ, ବିଜେ କରିଛନ୍ତି ସେହୁ ନିତ୍ୟ ଭଗବାନ। ଦେବ ଋଷି ଗନ୍ଧର୍ବ ଯେ ଜପୁଛନ୍ତି ନାମ, କଳ୍ପବୃକ୍ଷ କାମଧେନୁ ଅଛନ୍ତି ଯତନ। ସୁରା ସିନ୍ଧୁ ଅନନ୍ତ ଯେ ବେଢ଼ିଣ ଅଛଇ, କ୍ରଞ୍ଚ ନାମ ଶାଳମଳୀ ଯେ ଦ୍ୱିଗୁଣ ହୁଅଇ। ଏହିପରି ଶତ ଶତ ଉପଦୀପ ଜାଣ, ମାୟା ବଳେ ଭିଆଇଲେ ନରସିଂହ ପୁଣ। ମନ କର୍ଣ୍ଣ ଦେଇ ଶୁଣ ଆଗ ମୋର ପ୍ରିୟା, ଏହାପରେ ବର୍ଣ୍ଣିବି ମୁଁ ଗୋଟି ଗୋଟି ଯାହା। ମେରୁର ସ୍ୱରୂପ ମାନ ଗୋଟି ଯେ କହିବି, ଶୁଣିବାର ଇଚ୍ଛା ଥିଲେ ଆନନ୍ଦିତ ହେବି। ମେରୁର ମଧ୍ୟରୁ ଜାଣ ହିମାଳୟ ପୁଣି, ତାହାର ସ୍ୱରୂପ କଥା ଶୁଣ କାତ୍ୟାୟିନୀ। ସୁପ୍ରସିଦ୍ଧ ବିଜେ ସ୍ଥାନ କୈଳାସ ଜାଣ,
ତାର ସମକକ୍ଷ ମେରୁ ନ ଦେଖେ ନୟନ। ମେରୁର ଯେ ଅଷ୍ଟ ଶୃଙ୍ଗ ତାର ମନୋରମ, ଅଷ୍ଟଦିଗପାଳ ମାନେ କରନ୍ତି ଗମନ। ସୁଉଚ୍ଚ ସୁମେରୁ ଶୃଙ୍ଗ ବିସ୍ତାରିତ ହୋଇ, ତଥି ପରେ ଶୋଭା ପାଏ ସପ୍ତପୁର ଯାଇ। ଭୂଲୋକ ପ୍ରାରମ୍ଭେ ଜାଣ ତାପରେ ତ୍ରିଲୋକ, ତଥି ପରେ ମହାଲୋକ ତାପରେ ସ୍ୱଲୋକ। ଏମନ୍ତ ତାର ଉପରେ ସତ୍ୟଲୋକ ଜାଣ, ଆଦ୍ୟରେ ଭିଆଇଲେ ଅନ୍ତର୍ଯ୍ୟାମୀ ପୁଣ। ତଥି ପରେ ସ୍ଥିତି ବ୍ରହ୍ମଲୋକଟି ଆବର, ଧ୍ରୁବଲୋକ ବ୍ରହ୍ମଲୋକ ସୃଜିଲେ ଶ୍ରୀଧର। ଏହିପରି ଭାବେ ନାଗଲୋକ ସୃଜନ କରିଲେ, ଦୀପ ପୁଣି ଉପଦୀପ କେତେ ଭିଆଇଲେ। ମେରୁବନ ସିନ୍ଧୁ ତଟ କି କରିବି ବର୍ଣ୍ଣନା, ନିବସନ୍ତି ଶାକଦୀପେ ପ୍ରଭୁ ଯେ ଆପଣା। ସତ୍ୱଗୁଣଧାରୀ ଶୁଦ୍ଧ ନିଜେ ବନମାଳି, ସଦା କରୁଥାନ୍ତି ସ୍ତୁତି ଦେବତାଏ ମେଳି। ସ୍ମରନ୍ତି ନିତ୍ୟ ନିତ୍ୟ ଯେ ସନକ ସନକ, ସ୍ମରୁଛନ୍ତି ସଦାନନ୍ଦେ ଆଉ ଯେ ଅନେକ। ସମକକ୍ଷ ସ୍ଥାନ ଯାହା ଦୃଶ୍ୟ ହୁଏ ନାହିଁ, ଦୀର୍ଘତମ ପ୍ରସ୍ତର ଯେ ରଚିଲେ ଗୋସାଇଁ। ଏହା ପରେ ଯାହା ସବୁ ଶୁଣ ପ୍ରାଣ ପ୍ରିୟା, ଦର୍ଶନେ ଲଭିଲି ଯାହା ବର୍ଣ୍ଣୁଅଛି ତାହା। ଏମନ୍ତ ଭିଆନ କଲେ ପ୍ରଭୁ ଅନ୍ତର୍ଯ୍ୟାମୀ, ତାହା ଦେଖି ଲଜ୍ଜିତ ଯେ ବିଶ୍ୱକର୍ମା ପୁଣି। ପୁଷ୍ପର ଉଦ୍ୟାନ ମାନ ଉପମା କି ତାର, ଫଳ ପୁଷ୍ପେ ଶୋଭାବନ ଅତ୍ୟନ୍ତ ସୁନ୍ଦର। ଶତ ସହସ୍ର ଶୋଭା ସରୋବର ତଇ, କିପରି ସୃଷ୍ଟି କରିଲେ ଭାବଗ୍ରାହୀ ସେହି। ଗନ୍ଧର୍ବ କିନ୍ନର ମାନେ ନୃତ୍ୟ ଆଚରନ୍ତି, ନୃତ୍ୟ କଲା ବେଳେ ପୁଣି କି ଶୋଭା ଦିଶନ୍ତି। ଏହିପରି କେତେ ଶୋଭା ହେଲା ଦର୍ଶନ, ଦୟା କରିଥିବେ ପ୍ରଭୁ ଗୋସ୍ୱାମୀ ବିପିନ। ପୃଥ୍ୱୀ ସର୍ଜନା ଓ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜନ୍ମ ବୃତ୍ତାନ୍ତ କଥନ। ଉମା ପୁଛୁଛନ୍ତି ମୋର କୈଳାସ ଈଶ୍ୱର, ପୃଥ୍ୱୀ ସୃଜନା ମୋତେ କୁହନ୍ତୁ ସତର। ଜୀବମାନେ କେଉଁପରି ଜନମ ହୋଇଲେ, ସମସ୍ତ ବୃତ୍ତାନ୍ତ ମାନ ମୋତେ କହିଦେଲେ। ହୃଦ ମୋର ଉଦବେଗ ହୋଇଲାଣି ଜାଣ, ଶୁଣିବା ନିମନ୍ତେ ମୋର ସୃଷ୍ଟିର ଭିଆନ। ଭିଆନ କଥାଟି ଶୁଣି ଉମାଙ୍କ ମୁଖରୁ ଝରିଲା ହସ ହୋଇ କୁରୁ କୁରୁ। କହନ୍ତି ଯେ ସଦାଶିବ ଆଗ ପ୍ରାଣ ପ୍ରିୟା, ବଳିଅଛି ଯଦି ମନେ ଶୁଣ ଏବେ ତାହା। ହେଲା କି ସୃଷ୍ଟି ଭିଆନ କେବଳ କଥନ, ଗୋଟି ଗୋଟି କହୁଅଛି ଶୁଣ ଆଗ ଧନ। କିପରି ହୋଇଲା ସୃଷ୍ଟି ଜୀବମାନଙ୍କର, ଶ୍ରବଣ କର ଗୋ ପ୍ରିୟା କରି ମନ ସ୍ଥିର। କିପରି ଜନ୍ମ ହେଲେ ଜୀବ ଏ ପୃଥ୍ୱୀରେ, କିପରି ଲୀଳା କରିଲେ ପ୍ରଭୁ ଚକ୍ରଧରେ। ଚକ୍ରଧର କେଉଁପରି ପାଳିଲେ ଜୀବଙ୍କୁ, ଜୀବଙ୍କର ଆଗମନ ହେଲା ପୃଥିବୀକୁ। ଯେବେଳେ ପ୍ରଳୟ ଥିଲା ଏ ସାରା ଜଗତ, ଜଗତ ଥିଲାଟି ଜାଣ ଜଳେ ପୂର୍ଣ୍ଣ ମାତ୍ର। ପ୍ରଳୟ ପ୍ରୟୋଜନେ ନିଜେ ସ୍ୱୟଂ ହରି, ତା ଉପରେ ଶୟନରେ ଥିଲେ ବିଜେ କରି। ବିଜୟ କେତନ ପ୍ରଭୁ ଲୋମ
ଶରୀର ଶରୀର ଯାବତ ଲୋକ ଥିଲାଟି ପ୍ରକାର ଯେତେ ଲୋମ ସେତେ ଡିମ୍ବ ଥିଲେଟି ଯୁକତ ଡିମ୍ବ ମଧ୍ୟରେ ପ୍ରିୟ ବ୍ରହ୍ମାଣ୍ଡର ଜାତ ବିଶ୍ୱ ବ୍ରହ୍ମାଣ୍ଡ ନାମ ଅଟଇ ତାହାରି ଯାହାକୁ ସୃଷ୍ଟି କରିଲେ ପ୍ରଭୁ ନର ହରି ସେହି ଲୋମ ଗାତ୍ର ମାନେ ଭ୍ରମି ନର ହରି କ୍ରୀଡ଼ାରେ ଆନନ୍ଦ ମତ ପ୍ରଭୁ ବିଜେ କରି ଯେଉଁଠାରେ ବିଜେ ପୁଣି ଜଗତର ନାଥ ବୈକୁଣ୍ଠପୁର ବୋଲି ଯେ ଅଟଇ ଯୁକତ ବାୟୁ ବହେ ଜଳ ବହେ କଚ୍ଛପ ଅଟଇ କଚ୍ଛପର ପୃଷ୍ଠେ ବିଜେ ଜଗତର ସାଇ ନାଗର ସହସ୍ର ପାଣି ବିଜେ ଡିମ୍ବମାନ ଜଗତ ଧାରଣ କରି ଆନନ୍ଦ ଯେ ମନ ସ୍ୱୟଂ ବ୍ରହ୍ମା ଆପତେ ଯୋଜନ ମଲଭିଲେ ସେ ବ୍ରହ୍ମା ଆଜ୍ଞା ମାନି ସୃଷ୍ଟି ଭିଆଇଲେ ଦ୍ୱିତୀୟ ଜନମ ହେଲେ ବ୍ରହ୍ମାଙ୍କ ଆଜ୍ଞାରେ କନ୍ଦର୍ପ ସମାନ ଅଟେ ପୁତ୍ର ଦ୍ୱିତୀୟରେ ତୃତୀୟ କୁମାର ନାମ ବିଷ୍ଣୁ ଯେ ଅଟଇ ବିଷ୍ଣୁ ଯେ ପାଳନ କଲା ସମ୍ଭାଳିବେ ମହି ମହିର ସମସ୍ତ ଦୁଃଖ ଉଶ୍ୱାସ କରିବେ ଉଶ୍ୱାସ କରି ଜୀବକ ସେଉ ସୁଖ ଦେବେ ତାପରେ ଜନମ ଲଭି ନାମରେ ଈଶ୍ୱର ହର ହର ମହାଦେବ ଶିବ ଯେ ଶଙ୍କର ତୃତୀୟ ଜନମ ତାଙ୍କ ତ୍ରିଲୋଚନେଶ୍ୱର ଏପରି ସୃଷ୍ଟି ଭିଆଣ ବ୍ରହ୍ମାଙ୍କ ବିଚାର ଆମ୍ଭେ ଯେ ହୋଇଲୁ ତିନି ବିଶ୍ୱର ମହିମା ଏଥୁ ଅନ୍ତେ ଯାହା ଯାହା ଶୁଣ ତୁମ୍ଭେ ଉମା ହୋଇଲୁ ଯେ ଆମ୍ଭେ ତିନି ବିଶ୍ୱର କାରଣ ବ୍ରହ୍ମା ଯେ ବୋଇଲେ ଶୁଣ ଆମ୍ଭର ବାରଣ ତୁମ୍ଭେମାନେ ହେଲ ଜାଣ ପୃଥ୍ୱୀ ହର୍ତ୍ତା କର୍ତ୍ତା ଏମନ୍ତ ବୁଝାଇ ଦେଲେ ତହୁଁ ଯେ ବିଧାତା ନିରାକାର ବ୍ରହ୍ମ ତେଜ ବ୍ରହ୍ମାଙ୍କୁ ନିର୍ଦ୍ଦେଶୀ ବୋଇଲେ ସୃଷ୍ଟି କର ଯେ ତୁମ୍ଭେ ମାନେ ପୃଥ୍ୱୀ ପାତାଳ ଓ ସପ୍ତପୁର ଯେ ମନ୍ତ ରହିବ 14 ଭୁବନ ଜାଣ ସର୍ଜନା କରିବ ହୋଇବ ସପ୍ତ ଲୋକ ଲୋକଟି ଜାଣ ଉପାୟ ନ ପାଆନ୍ତି ଯେ ତହୁଁ ଚତୁରାନନ ପ୍ରଳୟ ପୟଧି ଜଳ ନାହିଁ ଥଳ କୂଳ ଏଥକୁ ଉପାୟ କିସ ଚିନ୍ତି ଆଦି ମୂଳ ଆଦି କନ୍ଧ ବୈକୁଣ୍ଠର ପତି ସଦୟ ହୋଇଣ ତହୁଁ ହେଲେ ଉପସ୍ଥିତି ବୋଲନ୍ତି ନାରାୟଣ ଆହେ ଚତୁରାନନ ଏପରି ଆତୁର ଭାବ କାହିଁ ହେଲା ପୁଣ ବୋଲନ୍ତି ଚତୁରାନନ ଆହେ ଭଗବାନ କିପରି ହେବ ସର୍ଜନା ପୃଥିବୀଟି ଜାଣ ଥଳକୂଳ ନାହିଁ ଜଳ ପୂର୍ଣ୍ଣ ସବୁଠାରେ ଏଥକୁ ଉପାୟ କିସ କୁହ ଚକ୍ରଧରେ ହସନ୍ତି ସେ ଚକ୍ରଧର ଏଥିଲାଗି ଚିନ୍ତା କିମ୍ପାଇଁ ହେଉଛ ବ୍ୟସ୍ତ ବିଶ୍ୱର କରତା ତହୁଁ ଜଗତପତି ସେ ଚିନ୍ତିଲେ ଥର ନରଭିଠାରୁ ପଦ୍ମ ଏକ କରିଲେ ବାହାର ନାଭି ଅଙ୍ଗୁ ହୋଇଲା କ ପଦ୍ମର ଜନମ ଜଳଭେଦୀ ଉଦ୍ଦେଶ୍ୟ ଯେ ଦେଖାଗଲା ଜାଣ ପଦ୍ମକେ ଜନମ କଲେ ଜଳ ବଳ ଭେଦି ମୁଖେ ଚାହିଁଛନ୍ତି ସେ ମେରୁ ଯେ ଅନାଦି ପଦ୍ମରୁ ଜନମ ହେଲେ ଯେଣୁ ବ୍ରହ୍ମ ଈଶ ପଦ୍ମ ଯୋଡ଼ି ନାମ ଘେନି ହୋଇଲେ ପ୍ରକାଶ ସଗୁଣର ତୁଲ୍ୟ ଜାଣ ବଳ କ୍ଷମ କଲେ ହୃଦୟ କାଢ଼ିଣ ରଜ ଗୁଣେ ଗୁଣି କଲେ ମୁଖରୁ ଶ୍ରବିବ ଯାହା ତାହା ବେଦ ସାର ମନୁ ବ୍ରହ୍ମ ମହାତେଜା ନାମ ବେଦ ବର କହନ୍ତି ଅବ୍ୟକ୍ତପତି ବୈକୁଣ୍ଠ ସ୍ୱାମୀ ସର୍ଜନା ହେବ ପୃଥିବୀ ଜାଣ ସାଧୁ ଗୁଣୀ ଜନମିବେ ମାନବ ଯେ ତହିଁ ବିଷ୍ଣୁ ଓ ଶଙ୍କର ଏଥେ ଆଦେଶୀୟ ଦୃଶ୍ୟ ହେଲେ ନିରାକାର ତହୁଁ ପଦ୍ମଜୋନି ଆସି ମିଳିଲେ ବ୍ରହ୍ମାରେ
ब्रह्मा चतुर्मुख देखी आनंद होइले। चतुर्मुख का नाम तांक पंडित रे गणा। अटंती वेद बरसे चतुर्मुख ब्रह्मा। अलेख से निराकार स्वयं निरंजन। आदेश करिले तांकु जानती निजण। ब्रह्मा विष्णु महेश्वर एक संग होई। त्रय देव मिली करी सृष्टि को निर्वाही। शून्य शून्य महाशून्य वैकुंठ जगती। आदेश करी न गले कैवल्यर पति। एमंत समय पद्म जोड़ी जे मिलिले। चतुर्मुख देखी ब्रह्मानंद होइले। सृष्टि जे बण हेब तु कहुछि कारण। निजे जहा इच्छन्ति से प्रभु नारायण। निराकार परम ब्रह्मे रखी तुमे आस। सृष्टिर सर्जना कर्मे करिब प्रयास। एहा परे ब्रह्मा जार ध्याने रही गले। दक्ष अंगुषु पुतके जन्म लभिले। उपमा देवाकु नाही अपूर्व कुमार। रीति वेद वर प्राय महिमा तार। गुणर महिमा तांक देवाकु उपमा। काहीं अछि द्वितीय जे करिबा चर्चमा। सेहु सकल गुण रे पारंगम जान। दक्ष प्रजापति वीर अटे तांक नाम। ब्रह्मांक आदेश जान हेले सनमति। पृथ्वीर सृष्टि आसारे हेले व्यग्र गति। ध्यान कले अंतर रे तहु दुई प्राणी। पूर्व मुखु जात कले ऋग्वेद जानी। जात कले दक्षिण रु यजुर्वेद जान। प्रकाशिले साम वेद पश्चिम मुखेन। अथर्व वेदर नाम उत्तर मुखर। एही परि वेद मान कले वेद वर। तिनि गुणे सतर जतम पुणी जान। एही परि जात कले शांतिक मारण। यजुर्वेद हेला जान सत्ये गुणे गुणी। रज गुणे ऋग्वेद शुण ठाकुराणी। तम गुण साम वेद ब्रह्मांक विचार। शांति मारण गुणटी अथर्व वेदर। प्राणी सुख दुख द्वंद्व ए वेदरे पाई। सुंदर आबर सेहु असुंदर होई। चारि वेद सृष्टि परे पुणी वेद वर। ओंकार प्रणव मंत्र करिले भियान। ओंकार शब्द तार जे ब्रह्मे विचरई। तहु जन्म जे नम गायत्री महामाई। गायत्री को वेद वर जपिले श्रद्धारे। जन्म कश्यप पुणी मरीचि जन्मिले। अंगिरा पुलह त्रिक्रतु चारि जन। तापरे जन्म हेले भृगु ऋषि गण। 13 कोटी कन्या जान दक्ष पत्नी गर्भु। अदिति आबर जे तहि रुद्र भवु।
जन्म जेवी नता कद्रु क्रोध धारा रिष्टा जान ईरा ताम्रा सैनी मनु ईरा प्रधा पूर्ण सेतेर कन्या विवाह कले कश्यप ऋषिंकु होम परे चरु अन्न भुंजाइले तांकु वेद माने जन्म हेले अति निजननी इंद्र दिवाकर जान कुबेर वरुणी असुर मानंकु पुणी दिति जन्म देले धनुज मानंकु धनु कोले अहि धरिले कद्रु हेले माता जान अहि गंधर्वर कुंभीर कर्कट जात क्रोधांक गर्भर गरुड़ अरुण जन्म विनता जे मात जक्ष रक्ष पक्षी गत ताहा परे जात हृष्ट होइले जननी अपसरांकर ऐरावत हेला जन्म ईरांक गर्भर चिल छंचाणक माता हेले जे मासेनी पतंगादि जन्म हेले प्रधा जननीरु शुणिले गो प्राण प्रिया जे बण सृजन एहिपरि सृष्टि हेला जीवर कारण चतुर्दिग पृथिवी रे लीला खेला कले एहिपरि निराकार पृथिवी आइले से निराकारंक ठारे रहु मदियाने विपिन गोस्वामी भणे लक्ष्मींक पुराण। जय माँ लक्ष्मी।